ଘୋଷଣା ହେଲା ନିର୍ବାଚନ ବିଜ୍ଞପ୍ତି। ଜଳଚଞ୍ଚଳ ହୋଇଉଠିଛି ବୀରମାଟି ପାଇକଗଡ଼ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ଶାସକ ବିଜୁ ଜନତା ଦଳ ବ୍ୟାନରରେ ନିଜର ସଂଗଠନକୁ ନେଇ ଘରେ ଘରେ ପହଞ୍ଚୁଛନ୍ତି ନାରୀନେତ୍ରୀ ବାସନ୍ତୀ ମହାପାତ୍ର। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ନିଜର ସଂଗଠନକୁ ନେଇ ବିଭିନ୍ନ ପଦଯାତ୍ରା ରୋଡ୍ ଶୋ ଠାରୁ ଆରମ୍ଭ କରି ଗ୍ରାମ୍ୟ କମିଟି ମିଟିଂ କରିବାରେ ଲାଗିଛନ୍ତି ହେଭିୱେଟ୍ ନାରୀନେତ୍ରୀ ବାସନ୍ତୀ ମହାପାତ୍ର। ବିପୁଳ ଜନସମାଗମରେ ବାସନ୍ତୀ ମହାପାତ୍ର କରୁଛନ୍ତି ପଦଯାତ୍ରା, ପହଞ୍ଚୁଛନ୍ତି ଗ୍ରାସ୍ ରୁଟ୍ର ଭୋଟରଙ୍କ ପାଖରେ, ଶୁଣୁଛନ୍ତି ଅନେକ ଅଭିଯୋଗ। କେବଳ ସେବା ମନୋଭାବକୁ ପାଥେୟ କରି ଆରମ୍ଭ କରିଛନ୍ତି ସ୍ୱାଭିମାନର ଯାତ୍ରା। ଶାସକ ବିଜୁ ଜନତା ଦଳ ଖୋର୍ଦ୍ଧାଗଡ଼ରେ ଏଥର ନିଜର ଗଡ଼କୁ ଅକ୍ତିଆର କରିବା ପାଇଁ ଖେଳୁଛି ମହିଳା କାର୍ଡ। ଆଉ ମହିଳା ବିଜେଡି ତଥା ଶାସକ ବିଜୁ ଜନତା ଦଳ ପକ୍ଷରୁ ବାସନ୍ତୀ ମହାପାତ୍ରଙ୍କୁ ଟିକେଟ୍ ଦେବ। ଟିକେଟ୍ ମିଳିବା ନେଇ ବାସନ୍ତୀ ମହାପାତ୍ରଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏବେ ଆରମ୍ଭ ହୋଇଛି ଅସଲ କସରତ। ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 25 ହେବ ଖୋର୍ଦ୍ଧା ନିର୍ବାଚନ। 29 ଏପ୍ରିଲରେ ବିଜ୍ଞପ୍ତି ପ୍ରକାଶ ପାଇବା ସହ ପ୍ରାର୍ଥୀପତ୍ର ଦାଖଲ ହେବ। ମେ 6 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ହେବ। ମେ 7 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ। ମେ 9 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ମେ 25 ହେବ ଭୋଟ ଗ୍ରହଣ, ଆଉ ଜୁନ୍ 4 ହେବ ଭୋଟ ଗଣତି। ଭାଗ୍ୟ କାହାକୁ ସାଥ ଦେବ, କିଏ ଭୋଟରଙ୍କ ସାଥିରେ ରହିବ, କିଏ ଜିତାପଟ ମାରିବ, ସବୁ ନିର୍ଣ୍ଣୟକୁ ନେଇ ଭୋଟରଙ୍କ ଅଙ୍କ କଷୁଥିବା ବେଳେ ଶାସକ ଦଳର ମହିଳା ପ୍ରାର୍ଥୀ ବାସନ୍ତୀ ମହାପାତ୍ର ସମସ୍ତ ଆଶାୟୀଙ୍କୁ ପଛରେ ପକାଇ ନିର୍ଣ୍ଣାୟକ ଲଢେଇ ଲଢିବେ। 246,424 ଜଣ ମତଦାତାଙ୍କ ମତଦାନ ଖୋର୍ଦ୍ଧାକୁ ଦେବ ପୁଣି ଜୀବନ୍ୟାସ। 19 ନିର୍ବାଚନଠାରୁ 24 ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ବଢିଥିବା ବେଳେ ବର୍ଦ୍ଧିତ ଭୋଟର ଏବେ ଶାସକ ଦଳ ସପକ୍ଷକୁ ଯିବ। ନବୀନ ବାବୁଙ୍କ ଲମ୍ବା ସମୟ ଧରି ନିରଙ୍କୁଶ ଶାସନ ପୁଣି ବିଜୁ ଜନତା ଦଳ ପ୍ରାର୍ଥୀ ବାସନ୍ତୀ ମହାପାତ୍ରଙ୍କୁ ଲଗାଇବ ବିଜୟର ଟିକା। ପାଇକଙ୍କର ମାଟି ଅଭେଦ୍ୟ ଦୁର୍ଗ ଖୋର୍ଦ୍ଧାଗଡ଼। ଲମ୍ବା ସମୟ ଧରି ଖୋର୍ଦ୍ଧା ଶାସକ ବିଜୁ ଜନତା ଦଳ ହାତରେ ରହିଥିଲେ ମଧ୍ୟ ଲଢୁଆ ମନୋଭାବର ଅଭାବ ଯୋଗୁଁ ଖୋର୍ଦ୍ଧା ଏବେ ବହୁ ପଛରେ। ରାଜ୍ୟ ରାଜଧାନୀ ଏହି ଜିଲ୍ଲାରେ ଅବସ୍ଥିତ ହୋଇଥିଲେ ମଧ୍ୟ ଖୋର୍ଦ୍ଧାର ବୁନିଆଦୀ କ୍ୟାବିନ ସହରର ମାନ୍ୟତା ଏବେ ଖୋର୍ଦ୍ଧାକୁ ଦୁଃଖରେ ପୋତି ଦେଇଛି। ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ସାଙ୍ଗକୁ ନିର୍ବାଚିତ ବିଧାୟକଙ୍କ କ୍ରମାଗତ ଅଣଦେଖା ଖୋର୍ଦ୍ଧାକୁ ବିକାଶରେ ଆଗକୁ ନେବା ପରିବର୍ତ୍ତେ ପଛକୁ ଠେଲି ଦେଇଛି। ଖୋର୍ଦ୍ଧାର ଅନେକ ସମସ୍ୟା ମଧ୍ୟରୁ ଜଳସେଚନ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଜଳସେଚନର ଗତି ଏବେ ଓଲଟା ଦିଗରେ ଗତି କରୁଛି। କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିବା ମଲାଗୁଣି ମଧ୍ୟମ ଜଳସେଚନ ପ୍ରକଳ୍ପ ଏବେ ତାର ଅସ୍ତିତ୍ୱ ହରାଇ ବସିଛି। କ୍ରମାଗତ ଭାବରେ ଜଳସେଚନ ପ୍ରତି ଅଣଦେଖା ଚାଷୀମାନଙ୍କ ପାଇଁ ଘାତକ ହୋଇଛି। ଜଳ ଅଭାବରୁ ଅମଳ କ୍ଷେତ ଉଜୁଡି ଯାଇଛି। ମହାନଦୀ ସହ ମଲାଗୁଣିର ସଂଯୋଗୀକରଣ ଏବେ ବି କାଗଜ କଲମରେ ସୀମିତ ରହିଛି, ଆଉ ଏହା ଚାଷୀକୂଳ ପାଇଁ ଆକାଶ କଇଁଆ ଚିଲିକା ମାଛ ସଦୃଶ ହୋଇଛି। ଏବେ ବି ଚାଷୀକୂଳ ଉତ୍ସାହିତ ହୋଇଛନ୍ତି, ଆସିଛି ନିର୍ବାଚନ, ବାସ୍ ଆଉ ନୁହେଁ, ଏବେ ଶାସକ ଦଳର ମହିଳା ପ୍ରାର୍ଥୀ ବାସନ୍ତୀ ମହାପାତ୍ରଙ୍କୁ ଦେବେ ସମର୍ଥନ, ଆଉ ବାସନ୍ତୀ ମହାପାତ୍ର ଖୋର୍ଦ୍ଧାକୁ ଦେଖାଇବେ ନୂଆ ଆଲୋକ। ଖୋର୍ଦ୍ଧା ସହରରୁ ଉଠିବ କ୍ୟାବିନ୍, ପ୍ଲାନିଂ ଅନୁସାରେ ସବୁଜ ସୁନ୍ଦର ହେବ ଖୋର୍ଦ୍ଧା ସହର। ଗମନାଗମନ ସହ ଅନ୍ୟ ଜିଲ୍ଲାକୁ ଯାତାୟତ ପାଇଁ ଖୋଲିବ ନୂତନ ଗେଟ୍ୱେ। ଖାଲି ସେତିକି ନୁହେଁ, ସଂଘର୍ଷ କରି ମହାନଦୀ ସହ ମଲାଗୁଣିର ସଂଯୋଗୀକରଣ ପାଇଁ ବାସନ୍ତୀ ମହାପାତ୍ର ନେବେ ପଦକ୍ଷେପ। ଜଳସେଚନର ସୁବିଧା ପାଇଁ ଅନେକ ଯୋଜନା କରିବେ କାର୍ଯ୍ୟକାରୀ, ଆଉ ଚାଷୀ ମୁହଁରେ ଫୁଟିବ ହସ। ଖୋର୍ଦ୍ଧାର ନିର୍ବାଚନ ଉପରେ ପର୍ଯ୍ୟାଲୋଚନା କଲେ ଏବେ ଏବେ ଅନେକ ଆଶାୟୀ ଏବେ ବି ନବୀନ ନିବାସ ଆଗରେ ଡେରା ପକାଇଛନ୍ତି, ଖାସ୍ ଶାସକ ଦଳର ଟିକେଟ୍ ଆଶାରେ। ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କଠାରୁ ଆରମ୍ଭ କରି ଅନେକ ଯୁବ ଚେହେରା ଏବେ ବି ଶାସକ ବିଜେଡିର ଟିକେଟ୍ ଉପରେ ଆଶା ରଖିଛନ୍ତି। ହେଲେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗ୍ରୀନ୍ ସିଗ୍ନାଲ ପରେ ମହିଳା ପ୍ରାର୍ଥୀ ବାସନ୍ତୀ ମହାପାତ୍ର ଏବେ ଖୋର୍ଦ୍ଧାରେ ଲଢେଇ ପାଇଁ କରୁଛନ୍ତି ସିଂହରଡ଼ି। କୋଣ ଅନୁକୋଣରେ କରୁଛନ୍ତି ସଂଗଠନ।
ରାଜେନ୍ଦ୍ର ସାହୁ 10 ବର୍ଷ ଧରି ଖୋର୍ଦ୍ଧାର ବିଧାୟକ ରହିଥିବା ବେଳେ ଖୋର୍ଦ୍ଧାର ବିକାଶ ଅପେକ୍ଷା ନିଜର ବିକାଶ କରିଛନ୍ତି ରାଜେନ୍ଦ୍ର ସାହୁ, ଯାହା ଏବେ ସବୁଠାରେ ଆଲୋଚନାର ଖୋରାକ ହୋଇଛି। ସେହିପରି ବେଗୁନିଆରେ 5 ବର୍ଷ ବିଧାୟକ ହୋଇଥିଲେ ମଧ୍ୟ ରାଜେନ୍ଦ୍ର ସାହୁ ବେଗୁନିଆର ବିକାଶ କରିବାରେ ଅସମର୍ଥ ହେଲେ, ତେଣୁ ଶାସକ ଦଳ ଏଥର ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିବ ଆଉ ରାଜେନ୍ଦ୍ର ସାହୁକୁ ରିପିଟ୍ କରିବ ନାହିଁ। ଟିକେଟ୍ ଆଶା ନିରାଶ ହେବାକୁ ଯାଉଥିବା ବେଳେ ରାଜେନ୍ଦ୍ର ସାହୁ ଏବେ ବିଜେଡିର ବରିଷ୍ଠ ନେତା ମାନସ ମଙ୍ଗରାଜ ବବି ଦାସଙ୍କ ଭଳି ହେଭିୱେଟ୍କୁ ଆଶା କରି ନବୀନ ନିବାସ ଆଗରେ ଲବି କରୁଛନ୍ତି। ହେଲେ ଶୁଣିବାକୁ ମିଳୁଛି ରାଜେନ୍ଦ୍ର ସାହୁଙ୍କ ଟିକେଟ୍ କଟିଲା। ହେଲେ ଚୁପ୍ ବସିବା ନେତା ନୁହନ୍ତି ରାଜେନ୍ଦ୍ର ସାହୁ, ବେଗୁନିଆ ନୁହେଁ 2009 ଭଳି ଖୋର୍ଦ୍ଧାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ରାଜେନ୍ଦ୍ର ସାହୁ। ହେଲେ ଗ୍ରହଣ କରିବେ ତ ସଚେତନ ଭୋଟର? 10 ବର୍ଷ ଶାସନରେ କେବଳ ନିଜସ୍ୱ ପାଣ୍ଠି ଯୋଗାଡ଼ ସହ ଖୋର୍ଦ୍ଧା ଏବଂ ଟାଙ୍ଗୀ ବ୍ଲକରେ ଅନେକ ଠିକା କାମକୁ ନେଇ ଚର୍ଚ୍ଚାରେ ରହିଥିବା ବିଧାୟକ ରାଜେନ୍ଦ୍ର ସାହୁଙ୍କ ପାଇଁ ବୁମେରାଙ୍ଗ ହେବ। ଅନେକ ଠିକା କାମ ସହ ପ୍ରିୟାପ୍ରୀତି ପୋଷଣ ସହ ପିସି କାରବାର, ଘୋଟାଲା, ଲୁଟ୍ ଭଳି ସଙ୍ଗୀନ ଅଭିଯୋଗରୁ ରାଜେନ୍ଦ୍ର ସାହୁ ମୁକୁଳିବେ କିପରି? ଶାସକ ଦଳର ଭୋଟ ଉପରେ ନଜର ରଖିଥିବା ରାଜେନ୍ଦ୍ର ସାହୁକୁ ଶାସକ ଦଳର ସଂଗଠନ କେବେ ବି ସମର୍ଥନ କରିବ ନାହିଁ। ଅନ୍ୟପଟେ ବିରୋଧୀ ପ୍ରାର୍ଥୀ ସ୍ଥିର କରିବାରେ ବିଳମ୍ବତା ବାସନ୍ତୀ ମହାପାତ୍ରଙ୍କୁ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। 5 ବର୍ଷ ଧରି ଅବିରତ ସଂଗଠନ ପାଇଁ ଦିନରାତି ଏକ କରିଥିବା ମହିଳା ପ୍ରାର୍ଥୀ ବାସନ୍ତୀ ମହାପାତ୍ରଙ୍କ ବିରୁଦ୍ଧରେ ପ୍ରାର୍ଥୀ ଯୋଗାଡ଼ କରିବାରେ ଏକ ପ୍ରକାର ଫେଲ୍ ହୋଇଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ଖୋର୍ଦ୍ଧାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ କଂଗ୍ରେସର କ୍ରମାଗତ ପରାଜୟ ଏବେ କଂଗ୍ରେସ ନିର୍ବାଚନକୁ ରେସ୍ରେ ପ୍ରାର୍ଥୀ ସଙ୍କଟ କଂଗ୍ରେସକୁ ପିଛେ ମୋଡ଼ କରିଥିବା ରାଜନୈତିକ ପଣ୍ଡିତମାନେ ମତ ଦେଉଛନ୍ତି। ଗତଥର ଭାରତୀୟ ଜନତା ପାର୍ଟି ଠିକଣା ଢଙ୍ଗରେ ଲଢ଼େଇ କରିଥିବା ବେଳେ ବିଜେପି ଏଥର ପ୍ରାର୍ଥୀ ଠିକ୍ କରିବାରେ ଅହେତୁକ ବିଳମ୍ବ ଦଳକୁ ରସାତଳଗାମୀ କରୁଛି। ବିଜେପି ଟିକେଟ୍ ପାଇଁ ଅନେକ ଆଶାୟୀଙ୍କର ଲମ୍ବା ଲାଇନ୍ ପୂର୍ବତନ ପ୍ରାର୍ଥୀ କାଳୁ ଖଣ୍ଡାୟତରାଙ୍କୁ ଦୋଛଗିରେ ଠିଆ କରାଇଛି। କାଳୁ ଖଣ୍ଡାୟତରା ଏବେ ବି ସନ୍ଦେହ ମଧ୍ୟରେ ନିଜର ପ୍ରାର୍ଥୀତ୍ୱକୁ ଖୋଜୁଛନ୍ତି। ହେଲେ ବିଜେଡି ମହିଳା କାର୍ଡ ଖେଳି ସମସ୍ତଙ୍କୁ ଚକିତ କରିବା ପାଇଁ କରିଛି କିଛି ନିଆରା ଗେମ୍ ପ୍ଲାନ୍, ଯାହାକୁ ନେଇ ବାସନ୍ତୀ ମହାପାତ୍ର ଓହ୍ଲାଇବେ ନିର୍ବାଚନ ରଣାଙ୍ଗନକୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜାଣୁଥିବେ ଭଲ ସ୍ୱାମୀକି ବାହା ହେଇଛି, ଗୋଟେ ଭଲ ମଣିଷକୁ ବାହା ହେଇଛି, ରାଜନୀତି କରିବାର ଗୋଟିଏ ଲକ୍ଷ୍ୟ ମୋର ଲୋକମାନଙ୍କର ସେବା କରିବା, ରାଜନୀତି ଏକ ମାଧ୍ୟମ, ଲୋକମାନଙ୍କର ସେବା କରିବା ପାଇଁ ଗୋଟେ ମାଧ୍ୟମ।